ଏଇଥର ମୁଁ ଫାଇନାଲ ରେ ବସିଛି ଆମ ଟିମ୍। ଫାଇନାଲ ରେ ବସିଲେ କଣ ହେଲା? ଆମର ତ ଯାଉଛି ଜାଣିପାରୁନି ଏଇ ସାଲା କଣ ପୂନମ ଦେ କରିବ ଆଉ। ଆଉ କଣ କରିବ ନା? ତୁ କଣ ସବୁବେଳେ ଗଞ୍ଜି ପିନ୍ଧୁଛୁ, ଆଜି କଣ ଗଞ୍ଜି ପିନ୍ଧୁନୁ? ଆଜି ତ ଗଞ୍ଜି କାହିଁକି ରେ? ତଳେ ତଳେ ପଳେଇଲା ବୋଲି ପିନ୍ଧୁନୁ କି? ଗଞ୍ଜି ଦେଖିବ, ଗଞ୍ଜି ଦେଖା ତ ଗଞ୍ଜି ଦେଖା। ଥାଲା ତ ବୁଢା ହେଲାଣି, ଭିତରେ ଅଛି। କୋଉଠି ଅଛି? ଆଉ ଅଛି। ଏଇ ଦେଖିବ ଦେଖିବ। ତଳେ ତଳେ ପଳେଇ ଯାଉଥିଲା ତ, ସେଇଥିପାଇଁ ବାହାର ନଥିଲା, ଯେମିତି କୁହା ହେଲା ବାହାରିଲା ଆଉ ନା। ବଢିଆ କାମ, କାହିଁ ତୁ ସେମିତି ହଉଛୁ? ବଢିଆ କାମ କରୁଛ। ଆମେ ତ ଗରିବୁ, ଆମେ ଅଛୁ କରିବା ପାଇଁ। ତୋ ପାଇଁ ବଢିଆ ଜିନିଷ ଅଛି, ସୁନ୍ଦର। 17 ବର୍ଷ ହେଲା ଖାଇ ଖାଇକି ମୋ ଦାନ୍ତ ପୋକଡା ହେଇଗଲାଣି। ଏଇଥରକ ଆମେ କପ୍ ନବୁ, ଇସାଲା କପ୍ ନମ ଦେ। ଆବେ ସେଇଟା ଇସାଲା କପ୍ ନମ ଦେ ନୁହେଁ, ସେଇଟା ଇସାଲା କପ୍ ନାମ ଦେ। କଥା ତ କହିଛି, କପ୍ କଣ ବାଲ୍ଟି ନବ? ଲଲିପପ ଚୁଚୁଛି ଯୋଉ 17 ବର୍ଷ ଗଲା। ଆହୁରି 17 ବର୍ଷ ଚୁଚିବ। କାହିଁ ଏମିତି ସେ ଯୋଉ ଜିନିଷଟା କହିଲା ଜାଣିପାରିଲୁ? ତା ଓଡିଆ ମାନେ କଣ ଜାଣିଛୁ? ତା ଓଡିଆ ମାନେ ହଉଛି ଏ ଶଳାଟାକୁ କପ ନ ମିଳୁ। ଅମ୍ବାଟି ପଏ ବୁଢା ଥିଲା। ଏଠିକି ଆସ, ଏଠିକି ଆସ। ବଇଲ ହଉ, ବସି ବସି କେତେ ଆସିଛ ମୂଳରୁ। ହଉ ଅମାନେ ପୁଅ, ଏଠିକି ଆସ। ଆମ ବହି ତ ତମେ ବହୁତ କହିଲ, ଆମେ ଟିକେ ତମ ବହି ଏବେ କହିବୁ। ଆଳ ଚକଲେଟ ଭାଇ ସବୁବେଳେ ଚୁଚୁ ଅଭ୍ୟାସ ହେଇଗଲା, 17 ବର୍ଷ ହେଲା। ଏଇଥର କପ ନବୁ। ହେ ଅମାନି ପୁଅ, ତାମିଲରେ ତ ମୁଁ କଣ କହିପାରିଲିନି ସେଇଟା। ତା ଓଡିଆ ମାନେ ଟା ଜାଣିବୁ କଣ? ତା ଓଡିଆରେ ହେଲା ଏଇଥର କପ ଆମେ ନବୁ। ଆରେ ହେ, ତମେ ତ ମ୍ୟାଚ ଫିକ୍ସିଂ କରୁଛ, ଖେଳୁଛ କଣ ପାଇଁ? ଆମେ ତମ ଫାଇନାଲରେ ଥିବ, ଆମେ ତମ ସସିରେ ଖେଳିବୁ। ଆଉ ଖେଳିବୁ କଣ ପାଇଁ? ତମେ ତ ସିଧା ନେଇଯିବ ଟ୍ରଫି। ଆଇପିଏଲ ବନ୍ଦ କରିଦିଅ। ଆରେ ବିସିସିଆଇ କଣ କରୁଛି ଜାଣିଛୁ ନା ନାଇଁ? ଆର ବର୍ଷ 9ଟା ଯାକ ଟିମ୍ ଖେଳିବେ, ତାପରେ ମୁମ୍ବାଇ ସିଧା ଫାଇନାଲ, ତାପରେ ଆମେ ଯିଏ ଫାଇନାଲ କୁ ଯିବ ସିଏ ମୁମ୍ବାଇ ସାଙ୍ଗରେ ଖେଳିବ। କପଟେ ଦେଇଦିଅନ୍ତୁ ତାଙ୍କୁ, ଆମେ ଖେଳିବୁ କଣ ପାଇଁ? ଆମ ଟାଇମ ୱେଷ୍ଟ। ତାପରେ ବର୍ଷ କଣ ଜାଣିଛୁ ନା ନାଇଁ? ମୁମ୍ବାଇ କି ସିଧା ଟ୍ରଫି ଧରିଯାଏ, ଆଉ ଆଇପିଏଲ ବନ୍ଦ। ଏଇ ବର୍ଷ ଟ୍ରଫି ଆମେ ନବୁ। ଇ ସାଲା କପ ହଉନି ଏଇଟା ମୋର। ଶୁଣୁ, 2019ରେ ଆମର ଏପଟେ 6ଟା ଟ୍ରଫି ହେଇସାରନ୍ତାଣି। ଇଏ ଯୋଉ ଆଙ୍କ ଅମ୍ପାୟାର ନୋ ବଲ ଦେଇନଥିଲା, ଯଦି ନୋ ବଲ ଟା ଦେଇଥାନ୍ତା ତାହେଲେ ଆମର ଏତେବେଳକୁ 6ଟା ଟ୍ରଫି ହେଇଥାନ୍ତା। ତାକୁ ସବୁ ମ୍ୟାଚ ଫିକ୍ସିଂ କରିଛି କି? ଏଇ ଅମ୍ବାନୀ ପୁଅ, ଆଉ କି? ଆମେ ବା ନେଇଯାନ୍ତୁ 10-12ଟା ଖଣ୍ଡେ। ଖାଲି ପଇସା ନାହିଁ ବୋଲି ଏ ଲଲିପପ ଚୁଚୁ, ନହେଲେ 10-12ଟା। ବିରାଟ କୋହଲି, କିଙ୍ଗ କୋହଲି। ହୀରା ବେଟେ, ତମେ ସେମିତି ଅନେଇଥିବ, ଏଥର ହାର୍ଦ୍ଦିକ ପାଣ୍ଡ୍ୟା କରିଦେଇ ପଳେଇବ। ଏ ବର୍ଷ ନବା କଥା ନେଇଯା, ଆର ବର୍ଷ ବାପା ଆସୁଛି। 2026 ଟ୍ରଫି ଲୋଡି ବାବାରେ।